ତ ହଁ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଭାଇରାଲ ଖବର। ରାଜରାସ୍ତାରେ ଷ୍ଟାର ଦମ୍ପତିଙ୍କ କଳି, ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଲେ ବାବୁସାନଙ୍କ ସ୍ତ୍ରୀ। ରାଜରାସ୍ତାରେ ଅଲିଉଡ୍ ଷ୍ଟାର ଦମ୍ପତିଙ୍କ କଳି, ଚର୍ଚ୍ଚିତ ଅଭିନେତା ବାବୁସାନଙ୍କ ସହିତ ଅନ୍ୟ ଏକ ଜଣ ଅଭିନେତ୍ରୀଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଲେ ତାଙ୍କ ସ୍ତ୍ରୀ। ଚଢ଼ଉ କରି ରାସ୍ତା ମଧ୍ୟରେ ବାବୁସାନଙ୍କ ସହିତ ଝଗଡ଼ା କରିବା ସହ ତାଙ୍କ ସ୍ତ୍ରୀ ଅଭିନେତ୍ରୀ ଜଣଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିବାର ଭିଡ଼ିଓ ମଧ୍ୟ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ଏକ କାର୍ରେ ବାବୁସାନଙ୍କ ସହିତ ପ୍ରକୃତି ମିଶ୍ର ଥିବା ସମୟରେ ତାଙ୍କ ସ୍ତ୍ରୀ ତାଙ୍କୁ ଧର୍ମପତ୍ନୀ ରାସ୍ତା ମଝିରେ ମାଡ଼ ମାରିଛନ୍ତି। କୁହାଯାଇଛି ଯେ କିଛି ଦିନ ଧରି ବାବୁସାନ ଘରକୁ ଫେରିନଥିଲେ। ଏହି କାରଣରୁ ତାଙ୍କ ସ୍ତ୍ରୀ କିଛି ଲୋକଙ୍କ ସହିତ ମିଶି ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼୍ରେ ଧରିଥିଲେ ଏବଂ ରାସ୍ତା ମଧ୍ୟରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିବାର ଭିଡ଼ିଓ ମଧ୍ୟ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ। ରେ ଫ୍ରେଣ୍ଡସ୍, ଏ ମଧ୍ୟରେ ପ୍ରଶ୍ନ ଉଠୁଛି ଲୋକମାନଙ୍କ ମଧ୍ୟରେ, ଅଭିନେତ୍ରୀ ପ୍ରକୃତି ମିଶ୍ର ସହ ବାବୁସାନ କ'ଣ ସମ୍ପର୍କ ଥିଲା? ଉଭୟ ଗାଡ଼ିରେ ବସି କୁଆଡ଼େ ଯାଇଥିଲେ? ବାବୁସାନଙ୍କ ପତ୍ନୀ ତାଙ୍କୁ କେଉଁଠୁ ପିଛା କରିଥିଲେ? ପୂର୍ବରୁ ଏ ନେଇ ବାବୁସାନ ଓ ତାଙ୍କ ପତ୍ନୀ ଭିତରେ ବିବାଦ ସୃଷ୍ଟି ହୋଇଥିଲେ କି? ପତ୍ନୀ ଏବେ ପ୍ରତିକ୍ରିୟାଶୀଳ ହେବା ପଛରେ କାରଣ କ'ଣ? ବାବୁସାନଙ୍କ ପଛରେ ଲୋକ ଲଗାଇଥିଲେ କି ପତ୍ନୀ? ଏହା ଉଠୁଛି ପ୍ରଶ୍ନ। ପତ୍ନୀ ଉନ୍ନକ୍ଷିପ୍ତ ହେବା ପଛରେ ଅନ୍ୟ କିଛି କାରଣ ନାହିଁ ତ? ତେବେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରି ତାଙ୍କ ପତ୍ନୀ ଏଭଳି କାଣ୍ଡ କରିଛନ୍ତି?